ଓମ୍ସାନ୍ତି ଏକତିରିଶ ଆଠ ଚବିଶ ଆଜିର ମୁରଲୀ ବାପ୍ ଦାଦା ମଧୁବନ ମିଠେ ବଚେ ଯୋଗ କରିବା ସହିତ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ କାରଣ ଯୋଗ ଦ୍ୱାରା ପବିତ୍ର ହେବ ଏବଂ ପାଠପଢ଼ା ଦ୍ଵାରା ବିଶ୍ୱର ମାଲିକ ହେବ ପ୍ରଶ୍ନ ସ୍କଲରସିପ୍ ସ୍କଲରସିପ୍ ଅର୍ଥାତ୍ ପାଠପଢ଼ାରେ ବୃତ୍ତି ପାଇବା ପାଇଁ କେଉଁ ପୁରୁଷାର୍ଥ କରିବା ଜରୁରୀ ଉତ୍ତର ଯଦି ସ୍କଲରସିପ୍ ନେବାର ଅଛି ତେବେ ସବୁଠାରୁ ମୋହ ତୁଟାଇ ଦିଅ ଧ୍ୟ ଧନ ଦୌଲତ ପିଲାଛୁଆ ଘର ଦ୍ୱାର କିଛି ବି ମନେ ନ ପଡ଼ନ୍ତୁ କେବଳ ଶିବାମା ହିଁ ମନେ ରହିଥାନ୍ତୁ ଯାହାକୁ କୁହାଯାଏ ସମ୍ପୂର୍ଣ୍ଣ ସୁହା ହେବା ତେବେ ଯାଇ ଉଚ୍ଚ ପଦ ପ୍ରାପ୍ତ କରିପାରିବ ବୁଦ୍ଧିରେ ଏହିସବୁ ନିଶା ରହିବା ଆବଶ୍ୟକ ଯେ ମୁଁ କେତେ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଯାଉଛି ଆମର ପାଠପଢ଼ା କେତେ ଶ୍ରେଷ୍ଠ ଏବଂ ସ୍ଵୟଂ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ହିଁ ଆମର ଶିକ୍ଷକ ଅଟନ୍ତି ସେହି ପରମପ୍ରିୟ ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି ଓମ୍ ଶାନ୍ତି ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ନିଜର ମନବୁଦ୍ଧି ଶ୍ରେଷ୍ଠ କରିବା ପାଇଁ ପ୍ରତିଦିନ ଜ୍ଞାନ ଅମୃତ ପାନ କରିବାକୁ ହେବ ଯୋଗ କରିବା ସହିତ ପାଠ ପଢ଼ା ଉପରେ ମଧ୍ୟ ପୂରାପୂରା ଧ୍ୟାନ ନିଶ୍ଚିତ ହେବାକୁ ହେବ କାହିଁକି ନା ପାଠପଢ଼ା ଆଧାରରେ ହିଁ ଉଚ୍ଚ ପଦ ମିଳିଥାଏ ଦୁଇ ନମ୍ବର ଆମେ ଉଚ୍ଚ କୂଳର ଆତ୍ମା ଯାହାକୁ ସ୍ଵୟଂ ଭଗବାନ ପାଠ ପଢ଼ାଉଛନ୍ତି ଏହି ନିଶାରେ ରହିବାର ଅଛି ଜ୍ଞାନକୁ ଧାରଣ କରି ଈଶ୍ୱରୀୟ ସେବାରେ ଲାଗିଯିବାର ଅଛି ବରଦାନ ସନ୍ତୁଷ୍ଟତାରୂପୀ ବିଶେଷତା ଦ୍ୱାରା ପ୍ରତ୍ୟେକ କଡ଼ା ପରୀକ୍ଷାରେ ମଧ୍ୟ ସଫଳ ହେଉଥିବା ଦୃଢ଼ତା ସମ୍ପନ୍ନ ଆତ୍ମା ହୁଅ ସନ୍ତୁଷ୍ଟତା ହେଲା ବ୍ରାହ୍ମଣ ଆତ୍ମା ମାନଙ୍କର ବିଶେଷ ଲକ୍ଷଣ ତୁମକୁ ଯାହାବି ପାଟ ମିଳିଛି ସେଥିରେ ସନ୍ତୁଷ୍ଟ ରହି ରହିବା ହିଁ ଆଗକୁ ବଢ଼ିବା ତୁମକୁ ଯାହାବି ପାଟ ମିଳିଛି ସେଥିରେ ସନ୍ତୁଷ୍ଟ ରହିବା ହିଁ ଆଗକୁ ବଢ଼ିବା କିଛି ବି ତଳ ଉପର ହୋଇଯାଉ କେହି ଅପମାନ ମଧ୍ୟ ଦେଉ କିନ୍ତୁ ଦାତାଙ୍କର ପିଲାମାନେ କେବେ ବି କୌଣସି କଥାରେ ଅସନ୍ତୁଷ୍ଟ ହୋଇପାରିବେ ନାହିଁ ସେମାନେ ନିଜ ଉପରେ ମଧ୍ୟ ସନ୍ତୁଷ୍ଟ ଏବଂ ଅନ୍ୟମାନଙ୍କ ଉପରେ ମଧ୍ୟ ସନ୍ତୁଷ୍ଟ ରହୁଥିବେ ସେଥିପାଇଁ ଦୃଢ଼ତା ସମ୍ପନ୍ନ ସଂକଳ୍ପ କର ଯେ କିପରି ବି କଡ଼ା ପରୀକ୍ଷା ଆସିଯାଉ କିନ୍ତୁ ମୋତେ ସନ୍ତୁଷ୍ଟ ରହିବାକୁ ହିଁ ହେବ ତାହେଲେ ସଫଳ ହୋଇ ଚାଲିବ ସ୍ଲୋଗାନ ଖୁସିବାସୀ ଆତ୍ମା ତାଙ୍କୁ କୁହାଯିବ ଯାହାଙ୍କର ହୃଦୟରେ ସର୍ବଦା ଖୁସିର ସୂର୍ଯ୍ୟ ଉଦୟ ହୋଇ ରହିଥାଏ ओम शांति